ଘଟଣାଟି ଘଟିଥିଲା ଆମ ଦୁଇ ସାଙ୍ଗଙ୍କ ସହ। ଅରବିନ୍ଦ ଏବଂ ମୁଁ ଗୋଟିଏ ସରକାରୀ ମହାବିଦ୍ୟାଳୟର BA ଫାର୍ଷ୍ଟ ଇୟର ଛାତ୍ର ଥିଲୁ। ଆମ ହଷ୍ଟେଲରେ ଆମେ 4 ଜଣ ରୁମମେଟ୍ ରହୁଥିଲୁ। ବିକ୍ରମ, ପ୍ରତୀକ, ଆଶୁତୋଷ ଓ ମୁଁ। ଆମ ବଏଜ୍ ହଷ୍ଟେଲଟି କଲେଜ ନ୍ୟୁ କମର୍ସ ବିଲ୍ଡିଂ ଠାରୁ କିଛି ଦୂରରେ କଲେଜ ଗେଷ୍ଟ ହାଉସ୍ ପାଖରେ ଥିବା ହିଷ୍ଟ୍ରି ଡିପାର୍ଟମେଣ୍ଟର ଠିକ୍ ବାମ ଭାଗରେ ଜଙ୍ଗଲ ପାଖକୁ ଲାଗିଥିଲା ଏବଂ ନ୍ୟୁ ହଷ୍ଟେଲ ଆଉ ଲେଡିଜ୍ ହଷ୍ଟେଲ ଥିଲା କଲେଜ ଠାରୁ ଟିକିଏ ଦୂରରେ। ମୁଁ ରହୁଥିବା ହଷ୍ଟେଲଟି ସବୁଠାରୁ ପୁରୁଣା ଆଉ କଲେଜ ଅତି ନିକଟତର ଥିଲା। ସେତେବେଳକୁ ସେପ୍ଟେମ୍ବର ମାସ ଚାଲୁଥାଏ। ଆମର ସେକେଣ୍ଡ ସେମିଷ୍ଟର ଏକ୍ଜାମ ମଧ୍ୟ ଚାଲୁଥାଏ। ଆମ ପୂର୍ବରୁ ହିଁ ଫାଇନାଲ ଇୟର ପିଲାମାନଙ୍କର ଏକ୍ଜାମ ସରିଯାଇଥିଲା। ଆଗକୁ ପାର୍ବଣ ଆସିବାକୁ ଯାଉଥିବାରୁ ଆମ କଲେଜରେ ଅକ୍ଟୋବର 1 ତାରିଖ ଦିନଠାରୁ ଦଶହରା ଛୁଟି ହେବ ବୋଲି ନୋଟିସ୍ ମଧ୍ୟ ବାହାରି ସାରିଥିଲା। ତେଣୁ ଫାଇନାଲ ଇୟର ପିଲାମାନେ ସମସ୍ତେ ଘରକୁ ଚାଲି ଯାଇଥିଲେ। ସାରା ହଷ୍ଟେଲରେ କେବଳ ଫାର୍ଷ୍ଟ ଇୟର ପିଲାମାନେ ହିଁ ରହିଥିଲେ, ଯେହେତୁ ଆମର ଏକ୍ଜାମ ଚାଲୁଥିଲା। ତାଙ୍କ ପରେ ପରେ ସେପ୍ଟେମ୍ବର 30 ତାରିଖ ଦିନ 2ଟା ବେଳକୁ ଆମର ଏକ୍ଜାମ ସରିଲା। ଆମର ଏକ୍ଜାମ ସରିବା ମାତ୍ରେ ହିଁ ଆମ ଫାର୍ଷ୍ଟ ଇୟର ପିଲାମାନେ ସବୁ ଜଣ ଜଣ କରି ଘରକୁ ଚାଲି ଯାଇଥିଲେ। ଗେଷ୍ଟ ହାଉସରେ ରହୁଥିବା ସାର୍ମାନେ ମଧ୍ୟ ଘରକୁ ଚାଲିଗଲେ। ସେହି ସମୟରେ ମୋ ରୁମମେଟ୍ ପିଲାମାନେ ମଧ୍ୟ ଘରକୁ ଚାଲି ଯାଇଥିଲେ। କେବଳ ମୋ ପାଖ ରୁମ୍ରେ ଆମ ଫାର୍ଷ୍ଟ ଇୟର ଅରବିନ୍ଦ ଓ ଆମ ହଷ୍ଟେଲର ୱାର୍ଡେନ୍ ଅନାମ ଭାଇଙ୍କୁ ମିଶାଇ 2ଟି ଲୋକ ଥିଲେ। ରୋଷେଇଆମାନେ ମଧ୍ୟ ଘରକୁ ଛୁଟିରେ ଚାଲିଗଲେ। ସେତେବେଳକୁ ପୁରା ହଷ୍ଟେଲଟି ଖାଲି ଖାଁ ଖାଁ ଲାଗୁଥିଲା। ତେଣୁ ମୋ ପାଖ ରୁମ୍ରେ ରହୁଥିବା ଅରବିନ୍ଦ ଓ ମୁଁ ଆମେ ଦୁହେଁ ଠିକ୍ କରିଥିଲୁ କି ଆଜି ଦିନଟା ଆମେ ଗୋଟେ ରୁମ୍ରେ ରହିଯିବୁ ବୋଲି। ସେଦିନ ଲୁଡୁ ଖେଳ ଆଉ ମୁଭି ଦେଖାରେ ଦିନଟା କେମିତି କଟିଗଲା ଜଣା ହିଁ ପଡ଼ିଲାନି। ଆମକୁ ସନ୍ଧ୍ୟା 7ଟା ବେଳକୁ ଅନାମ ଭାଇ ଆସି କହିଲେ କି କାଲି ସକାଳୁ ସବୁ ଘରକୁ ଚାଲିଯିବ, କାହିଁକି ନା କାଲିଠାରୁ ଦଶହରା ଛୁଟି 10 ଦିନ ପାଇଁ। ତେଣୁ ହଷ୍ଟେଲରେ ମଧ୍ୟ ତାଲା ପଡ଼ିବ। ଏତିକି କହି ଅନାମ ଭାଇ ଚାଲି ଯାଇଥିଲେ ତାଙ୍କ ରୁମ୍କୁ। ସେଦିନ ଆମ ହଷ୍ଟେଲରେ ମିଲ୍ ବନ୍ଦ ହୋଇଯାଇଥିଲା। ତେଣୁ ଆମେ ଦୁହେଁ ହଷ୍ଟେଲ ଠାରୁ କିଛି ଦୂରରେ ଥିବା ଏକ ହୋଟେଲରୁ ରାତି ଖାଇବା ପାଇଁ ଖାଇବା ମଗେଇଥିଲୁ, ଯାହାର ନାମ ଥିଲା ସ୍ୱାଦିଷ୍ଟ। ସେଦିନ ଏକ୍ଜାମ ସରିବା ଖୁସିରେ ଆମେ ଦୁହେଁ ଶୀଘ୍ର ଖାଇ ପିଇ ସାରି ଶୋଇବାକୁ ବାହାରିଲୁ। କିନ୍ତୁ ହଠାତ୍ ହଷ୍ଟେଲର କରେଣ୍ଟ ସବୁ ଚାଲିଗଲା। ସେତେବେଳକୁ ସମୟ 10ଟା 25 ବାଜିଥିଲା। ଆମେ କିଛି ସମୟ ଅପେକ୍ଷା କରିଲୁ, କିନ୍ତୁ କରେଣ୍ଟ ଆସିନଥିଲା। ଆମ ମୋବାଇଲରେ ଚାର୍ଜ ମଧ୍ୟ ନଥିଲା। ଅରବିନ୍ଦଙ୍କ ମୋବାଇଲରେ ମାତ୍ର 4% ଚାର୍ଜ ରହିଥିଲା। ଆମ ପାଖରେ ଟର୍ଚ୍ଚ ମଧ୍ୟ ନଥିଲା। ସେଦିନ ଏକ୍ଜାମ ସରିବା ଖୁସିରେ ଆମେ ମୁଭି ଦେଖା ଆଉ ଲୁଡୁ ଖେଳରେ ମୋବାଇଲରୁ ସବୁ ଚାର୍ଜ ସାରି ଦେଇଥିଲୁ। ଆଉ ଚାର୍ଜ ବସାଇବା ପାଇଁ କାହାର ଧ୍ୟାନ ମଧ୍ୟ ନଥିଲା। ତାପରେ ଆମେ ଦୁହେଁ କବାଟ ଖୋଲି ବାହାରକୁ ଆସିଲୁ କ'ଣ ହୋଇଛି ଦେଖିବୁ ବୋଲି। ବାହାରକୁ ଆସି ଦେଖୁ ତ ଆମ ହଷ୍ଟେଲ ବାରଣ୍ଡାର ଲାଇଟ୍ ଗୁଡ଼ା ସବୁ ଧପ୍ ଧପ୍ ହେଉଛି। ଏସବୁ ଦେଖି ଆମ ଦୁହିଁଙ୍କୁ ଭାରି ଛାନିଆ ଲାଗିଲା। ସେଠାରୁ ଆମେ ଦୁହେଁ ଚାଲିଗଲୁ ଅନାମ ଭାଇଙ୍କ ରୁମ୍ ଆଡ଼କୁ। ଆମେ ଯାଇ ଏ ବିଷୟରେ ଅନାମ ଭାଇଙ୍କୁ କହିଲୁ। ସେ କହିଲେ କି କରେଣ୍ଟ ମେସିନ୍ରୁ କେଉଁଠାରୁ ତାର ପୋଡ଼ି ଯାଇଛି। ଆଜି ଆଉ କରେଣ୍ଟ ଆସିବ ନାହିଁ। କାଲି ସକାଳ ହେଲେ ଦେଖିବା, ନଚେତ୍ ଛୁଟି ଖୋଲିଲା ପରେ ଦେଖିବା। ଏତିକି କହି ସେ ଆମକୁ କହିଲେ କି ଯାଇ ଶୋଇପଡ଼। ଆଜି ତ ଗୋଟେ ରାତି ଆଡ଼ଜେଷ୍ଟ କରିଦିଅ, ସକାଳ ହେଉ ହେଉ ଘରକୁ ଚାଲିଯିବ। ଶେଷରେ ଆମେ ସେଠାରୁ ଚାଲି ଆସିଲୁ ଆଉ ରୁମ୍କୁ ଆସି କ୍ୟାଣ୍ଡେଲ୍ ଜାଳିଲୁ। ଠିକ୍ ରାତି 11ଟା ପରେ ହିଁ ଆମେ ଶୋଇବାକୁ ଯାଉଥିଲୁ, କିନ୍ତୁ ହଠାତ୍ ଆମ ବାଥରୁମ୍ ଆଡ଼ୁ କିଛି ଗୋଟେ ଶବ୍ଦ ଶୁଣାଗଲା। ସତେ ଯେପରି ଏକ ବିଲେଇ ଛୁଆ ବୋବେଇବାର ଶବ୍ଦ। ସେ ବହୁତ ଜୋରସେ ଆବାଜ କରୁଥିଲା। ସେ କାହିଁକି ଏତେ ଜୋରରେ ବୋବଉଛି ବୋଲି ଆମେ ସେହି କ୍ୟାଣ୍ଡେଲକୁ ନେଇ
ପ୍ରକୃତ ଘଟଣା କ'ଣ ହୋଇଛି ଦେଖିବା ପାଇଁ ବାଥରୁମ୍ ଆଡ଼କୁ ଗଲୁ। ଯାଇକରି ସେଠି ଦେଖୁ ତ ସେଠି କେହି ବି ନଥିଲେ। ସେଠି କେଉଁଠି ବିଲେଇ ଛୁଆକୁ ଆମେ ଦେଖିବାକୁ ପାଇନଥିଲୁ। ଭାବିଲୁ ସେଠାରୁ ସେ ଚାଲି ଯାଇଛି ବୋଲି। କିନ୍ତୁ ହଠାତ୍ ବାଥରୁମ୍ରେ ଥିବା ବେସିନ୍ରୁ ପାଣି ଆପେ ଆପେ ବାହାରିବାକୁ ଲାଗିଲା, ଯାହାକୁ ଦେଖି ଆମ ଦୁହିଁଙ୍କର ଛାତି ଥରି ଉଠିଥିଲା। ଭାବିଲୁ ଭୁଲରେ ହାତ ବାଜି ପାଣି ବାହାରିଥିବ ବୋଲି। ତାପରେ ଆମେ ସେ ବେସିନ୍କୁ ବନ୍ଦ କରି ସେଠାରୁ ଫେରି ଆସିଲୁ ଏବଂ ଶୋଇବାକୁ ଗଲୁ। କିଛି ସମୟ ପରେ ପୁଣି ବାହାରୁ ଆମକୁ କେହି ଗୋଟେ ଡାକିବାର ଶବ୍ଦ ଶୁଣାଗଲା। ସତେ ଯେପରି କେହି ଜଣେ କଷ୍ଟ ପାଇ ଆମକୁ ଡାକୁଛି ଏବଂ ଆବାଜଟି ଆମ ବାଥରୁମ୍ ଆଡ଼ୁ ହିଁ ଆସୁଥିଲା। ଆମେ ଅରବିନ୍ଦଙ୍କ ମୋବାଇଲରେ ଥିବା 4% ଚାର୍ଜରେ ଟର୍ଚ୍ଚ ମାରି ପୁଣି ସେହି ଜାଗାକୁ ଗଲୁ ଦେଖିବା ପାଇଁ, ହେଲେ କେଉଁଠି ବି କିଛି ବି ନଥିଲା। ପୁଣି ଥରେ ସେଠାରୁ କିଛି ନ ପାଇ ଆମେ ରୁମ୍କୁ ଫେରି ଆସିଲୁ। ଟିକିଏ ଆଖି ଲାଗିଛି କି ନାହିଁ, ଆମକୁ ଖସ୍ ଖସ୍ ଶବ୍ଦ ଶୁଭାଗଲା ଏବଂ ହଷ୍ଟେଲ ବାରଣ୍ଡା ସାରା ଏପଟରୁ ସେପଟକୁ କେହି ଜଣେ ଚାଲିବାର ଶବ୍ଦ ଶୁଭାଗଲା। ସେତେବେଳକୁ ଆମେ ଦୁଇ ସାଙ୍ଗ ଚୁପଚାପ ହୋଇ ସେ ଶବ୍ଦକୁ ଶୁଣୁଥିଲୁ ଏବଂ ପରସ୍ପରକୁ ଆଚମ୍ବିତ ହୋଇ ଅନାଇ ରହିଥିଲୁ। ଏତେ ରାତିରେ ଆମ ହଷ୍ଟେଲ ବାରଣ୍ଡାରେ କିଏ ଏପଟରୁ ସେପଟକୁ ଚାଲୁଛି ଦେଖିବା ପାଇଁ ମୁଁ ସାହସ ଜୁଟାଇ ସେ କବାଟ ପାଖକୁ ଗଲି ଏବଂ କବାଟ ଖୋଲି ବାହାରକୁ ଦେଖିଲି, କିନ୍ତୁ ସେଠାରେ କେହି ବି ନଥିଲେ। ଆଶ୍ଚର୍ଯ୍ୟର ଜିନିଷ ଥିଲା କି ସେହି ଶବ୍ଦଟି ସେମିତି ହିଁ ଶୁଭାଯାଉଥିଲା। ହଠାତ୍ ସେହି ଶବ୍ଦଟି ଆମ ରୁମ୍ ଆଡ଼କୁ ଦୌଡ଼ି ଆସିବାର ମନେ ହେଲା। ମୁଁ ସଙ୍ଗେ ସଙ୍ଗେ କବାଟକୁ ଭିତର ପଟୁ ବନ୍ଦ କରି ଅରବିନ୍ଦ ପାଖକୁ ଚାଲିଗଲି ଓ ଆମେ ଦୁହେଁ ଗୋଟିଏ କଣକୁ ଯାଇ ବସିଗଲୁ। ଆମେ ଜାଣିପାରୁନଥିଲୁ କି ବାହାରେ କିଏ ଅଛି ବୋଲି। ସେହି ଶବ୍ଦଟି ଆମ କବାଟ ପାଖକୁ ଆସି ରହିଯାଇଥିଲା ଏବଂ ଧୀରେ ଧୀରେ ଆମ କବାଟକୁ ଠକ୍ ଠକ୍ କରିଥିଲା। ମୋର ସାଙ୍ଗ ଅରବିନ୍ଦ ସାହସ ଜୁଟାଇ ଜୋରରେ ଚିଲେଇ କହିଥିଲା କି, କିଏ ଅଛି ସେଠି? ଅନାମ ଭାଇ, ତମେ ଆସିଛ କି? ଅରବିନ୍ଦ ପାଟିରୁ ଏହି କଥାଟି ସରିବା ମାତ୍ରେ ହିଁ ସେ କବାଟ ଠକ୍ ଠକ୍ ଶବ୍ଦଟି କିଛି ସମୟ ପାଇଁ ରହିଯାଇଥିଲା, ମାତ୍ର କିଛି ବି ଉତ୍ତର ବାହାରୁ ଆସିନଥିଲା। କିନ୍ତୁ କିଛି ସମୟ ରହିବା ପରେ କବାଟଟି ପୁଣି ବାଡ଼େଇବାର ଶବ୍ଦ ଶୁଣାଗଲା। ଏଥର କିନ୍ତୁ ଜୋର ଜୋରରେ ସେ କବାଟଟିକୁ ବାଡ଼ଉଥିଲା। ସେତେବେଳକୁ ଆମ ଦେହ ଝାଳରେ ଗମ୍ ଗମ୍ ହୋଇଯାଇଥିଲା। ହଠାତ୍ ବାହାରେ ଏକ ଝିଅର କାନ୍ଦିବା ସ୍ୱର ଶୁଭାଗଲା। ଏକ ଭୟାନକ ଭାବରେ ସେ ଝିଅଟି କାନ୍ଦୁଥିଲା। ସେହି ଶବ୍ଦ ଶୁଣି ଆମ ଦୁହିଁଙ୍କର ଦେହ ଥରିବାକୁ ଲାଗିଥିଲା। ସେଦିନ ରାତି ତମାମ ସେହି କାନ୍ଦିବା ସ୍ୱର ଓ କେହି ଜଣେ ହଷ୍ଟେଲ ବାରଣ୍ଡାର ଏପଟରୁ ସେପଟକୁ ଚାଲୁଥିବାର ଶବ୍ଦ ଆମ ହଷ୍ଟେଲରେ ଶୁଣିବାକୁ ମିଳିଥିଲା। ସେଦିନ ଆମେ ରାତି ସାରା କ୍ୟାଣ୍ଡେଲ ଜାଳି କବାଟ ବନ୍ଦ କରି ବସି ରହିଲୁ। ବେଡ୍ ଉପରେ ଚାଦର ଘୋଡ଼େଇ ହୋଇ ଆମେ ଦୁଇ ଜଣ ବସିଲୁ। କେମିତି ସେ ରାତିଟା ପାହିଛି ଆମକୁ ତ ଗୋଟିଏ ଯୁଗ ପରି ଲାଗୁଥିଲା। ସେହି ରାତିର ଗୋଟିଏ ଗୋଟିଏ ମିନିଟ୍ ଆମକୁ ଗୋଟିଏ ଗୋଟିଏ ଘଣ୍ଟା ପରି ଲାଗୁଥିଲା। ସକାଳୁ ଟିକିଏ ଫର୍ଚ୍ଚା ହେବାରୁ ସାହସ ବାନ୍ଧି ଆମେ କବାଟ ଖୋଲିଲୁ ଆଉ ସଙ୍ଗେ ସଙ୍ଗେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ସେତେବେଳକୁ ଅନାମ ଭାଇ ମଧ୍ୟ ନିଦରୁ ଉଠି ନଥିଲେ। ଆମେ ତାଙ୍କୁ ଯାଇ ନିଦରୁ ଉଠାଇ ଗଲା କାଲି ରାତିର ସବୁ ଘଟଣା ବିଷୟରେ କହିଲୁ। ଆମ ପାଖରୁ ଏହି କଥା ଶୁଣିବା ପରେ ତାଙ୍କଠାରୁ କିଛି ଶୁଣିବାକୁ ପାଇଲୁ। ସେ କହୁଥିଲେ କି 3 ବର୍ଷ ତଳେ ଆମ ହଷ୍ଟେଲର ପଛ ଭାଗକୁ ଲାଗିଥିବା ଜଙ୍ଗଲକୁ ଗୋଟିଏ ସ୍ତ୍ରୀ ଲୋକ କାଠ ଆଣିବାକୁ ଯାଇଥିଲା ଆଉ ସେଠାରେ ତାକୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ସେଠି ସେ ବହୁତ ଲୋକଙ୍କୁ ଚିତ୍କାର କରି ଡାକିଥିଲା, ପରନ୍ତୁ କେହି ନ ଆସିବାରୁ ସେଇଠି ହିଁ ତା'ର ମୃତ୍ୟୁ ହୋଇଯାଇଥିଲା। ଅନାମ ଭାଇଙ୍କ ଠାରୁ ଏହି କଥା ଶୁଣିବା ପରେ ଆମେ ନିଶ୍ଚିନ୍ତ ହୋଇଗଲୁ ଯେ ଗଲା କାଲି ରାତିରେ ସେହି ସ୍ତ୍ରୀ ଲୋକର ଆତ୍ମା ଆମ ରୁମ୍ ନିକଟକୁ ଆସିଥିଲା ଏବଂ ସେହିଠାରୁ ଆମେ ଦୁହେଁ ବାହାରି ଆସିଲୁ।
ଏବଂ କିଛି ସମୟ ପରେ ଅନମ ଭାଇ ମଧ୍ୟ ହଷ୍ଟେଲରେ ତାଲା ପକାଇ ତାଙ୍କ ଘରକୁ ଚାଲି ଯାଇଥିଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।